श्री मनमथ श्रीजगन्नाथ मदगुर श्रीजगद्दु mm. मदत्म तस्मै श्री गुरुवे नमः नीलाद्रौ संख मध्ये शतदल कमळ रत्न सिंहासनस्थम् अच्छा सर्वं कारजकतम नवघन रुचिरम संयुक्तं चक्रजेन आहत्रय बामभागे रथचरणजूतम ब्रह्मरुद्रेंद्रवन्द्यं बीदानं शोधनो परिवृत्तं ब्रह्मदारुस्मरामि जयतो दुर्गमा

ଆଜିର କାର୍ଯ୍ୟକ୍ରମ ରଣପୁର ମହୋତ୍ସବ କାର୍ଯ୍ୟକ୍ରମ ରଣପୁର ବ୍ଲକ କଳା ସଂସ୍କୃତି ସଂଘର କାର୍ଯ୍ୟକ୍ରମ ଆଚ୍ଛା ବୁଝିଲୁ ହେଲେ ସମୟ ସ୍ୱଳ୍ପତା ଶୁଣ ସେଇତାକୁ ଆଖି ଆଗରେ ରଖି ଆଚ୍ଛା

ଯେଉଁ ଅଞ୍ଚଳର ନେତୃତ୍ୱ ନେଉଥିଲେ ତାଙ୍କୁ ରଖିଥିଲା ରାଜ କାରାଗାର ଭିତରେ ତେଣୁ ସମସ୍ତ ପ୍ରଜାମେଳି ଡକରାରେ ଉଣେଇଶହ ଅଣଚାଳିଶ ମସିହା ଜାନୁଆରୀ ପାଞ୍ଚ ତାରିଖ ଦିନ ହେଇଥିଲା ରଣପୁରରେ ଏକ ବୈଠକ ଯେଉଁ ବୈଠକକୁ ଭଣ୍ଡୁର କରିବା ପାଇଁ ରାଜାଙ୍କର ଥିଲା ନିର୍ଦ୍ଦେଶ ବେଜେଲ ଗେଟ୍ ଆସିବ ବେଜେଲ ଗେଟ୍ ଆସିଲା ବେଳେ ସେଇଦିନ ଥିଲା

ଟିକେ ମନେ ପକେଇଦେବି ସ୍ଵଳ୍ପ ସମୟ ମଧ୍ୟରେ କାରଣ ସମୟ ବୁଝିଲୁ ବାପା ଲେଖକ ହେଲେ ରଣପୁରର ଗର୍ବ ଗୌରବରୁ ସେଇ ଶୁଣା ମଧ୍ୟ କବିଙ୍କୁ ମୁଁ ଟିକେ ମଞ୍ଚକୁ ନେଇ ଆସୁଛି ଆସନ୍ତୁ ଶୁଣିବା ଆମ ରଣପୁରର କୂର୍ବ କୀର୍ତ୍ତି କଣ ଥିଲା ଆଚ୍ଛା ଆମେ ସେହି ରଣପୁର ପିଲାରେ

ରଣପୁର ଗାୟକରେ ଥିଲେ ଦାମୋଦର ମହାପାତ୍ର ଦାମୋଦର ମହାପାତ୍ର ଦୀର୍ଘ ସତାନବେ ବର୍ଷରେ କାଲି ତାଙ୍କର ଦେହାନ୍ତ ହେଇଛି ମୋ ଗୁରୁ ଦାମୋଦର ମହାପାତ୍ର ଯାହାଙ୍କର ଘର ଗୌରାଙ୍ଗପୁର ବୁଝିଲୁ ବାପା ହେଲେ ଯାହାର କୋଳାକାର ରାସ ଯାତ୍ରା ହେଉଥିଲା ବିଶ୍ୱ ମାନସପୁର ରାସ ଯାତ୍ରା ଯିଏ ଦେଖିଛି ବିଧାୟକ କହୁଥିଲେ ରଣପୁର ରାସ ଟିକେ ହଜି ଯାଇଛି ଆଚ୍ଛା ବୁଝିଲୁ ହଉ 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 ଯାହା ହଁ ମନେ ଅଛି ହେଲେ ଭାଇ ଆଉ ସେ ରଣପୁରର କଣ ହେଇଛି ଗର୍ବ କଣ ଥିଲା ଭରଣ ଚୁ ପୁରାଣ ଗଛିଲେ ଛନ୍ଦୁ ବନମାଳି କଲେବଳୀତ କବି ମାନେ ଥିଲେ ଭକ୍ତ ଚରଣ ଦାସ ଯାହାର ରଚନା ମଥୁରା ମଙ୍ଗଳ ମନବୋଧ ଚୈତିଷା ହେଇକି କବି ଅଚ୍ୟୁତାନନ୍ଦ

ମନ୍ଦାକିନି ଏବଂ ରଣପୁର ଶତ୍ରୁ ପ୍ରବେଶ କରିପାରିବେନି ବୁଝିଲୁ ହେଲେ ବାପା ଯୋଉ କହିଲି ମଧୁପୁରର

କଣ କରୁଥିଲେ ଲ ଧୀନ ସଂଗ୍ରାମୁ ନି